ଇନ୍ଦିରା ଆବାସ ଦେନେ ବାହା ହେମି, ନଦେନେ ବାହା ହେମିନି। ଆଉ ଲେଖିଦେମି ଲାଷ୍ଟକୁ। ଆଉ ମୁଁ ବାହା ନ ହେବାର ଦାୟୀ ସରକାର। ଆଚ୍ଛା, ରିଜନ ହଉଛି ଇନ୍ଦିରା ଆବାସ। ଇନ୍ଦିରା ପକ୍କା ଘର ଆଉ ମା ବାପା ଲଗେଇକି ପା ଏସି ଫେସି ନଗେଇକି ବାହା ହବୁ, ସିଏ ଯୋଉ ମଜା। ଆଜବେଷ୍ଟ ନଗେଇନ, ଏପଟେ ପବନ ଯାଉ, ସେପଟେ ବାହାରିଯିବା। ତାହେଲେ ପବନ ଯିବା ଆସିବା କରୁଥିବାରୁ ଭାରି ଡିଷ୍ଟର୍ବାନ୍ସ ହବ, ସେଇଥିପାଇଁ ବାହା ହେଇପାରିବୁନି। ନାଲଗୁଡ଼ି ଉଡ଼ିକି ପୁରା ନାଲା ପକେଇ ଦଉଛି ଗୋଟେ। କଣ ପ୍ରୋବ୍ଲେମ ହେଇଛି? ବାହା ହଉନ କାହିଁକି? ବାହା ନ ହବାର କାରଣ କଣ? ଇନ୍ଦିରା ଆବାସ ମିଳୁନି ବୋଲି ବାହା ହଉଛି। କାହିଁ ଇନ୍ଦିରା ଆବାସ ମିଳିନେ କଣ, ବାହା ହେଲେ କଣ ହବ ମୁଁ ବୁଝିଲି। ଇନ୍ଦିରା ଆବାସ ଘର, ପକ୍କା ଘର, ଟାଇଲ ଫାଇଲ ପକେଇ ଦିଏ, ବାହା ହବୁ। ଆଉ ଇଏ ଆଜବେଷ୍ଟ ଭାରି କଷ୍ଟ, ବାହା ହେଇଯାଉନି ଆଜବେଷ୍ଟ। ଗରମ ଲାଗିବ। ହୁଁ, ପ୍ରବଳ ଗରମ, ରାତିରେ ବାମ୍ଫ ପୁରା ହଉଛି। ଆଉ ଇନ୍ଦିରା ଆବାସର ଆଉ କଣ କଣ ବେନିଫିଟ ଅଛି? ଇନ୍ଦିରା ଆବାସ ସେଇଠି ଷ୍ଟପ୍। କଣ ମାନେ ତମର ଭାବି ସ୍ତ୍ରୀ କହିଲେ ଇନ୍ଦିରା ଆବାସରେ, ଇନ୍ଦିରା ଆବାସ ମିଳିଲେ ତମକୁ ବାହା ହେବି, ନହେଲେ ହେବିନି ଆଉ? ପକ୍କା ଘର ଆଉ ମା ବାପା ଲଗେଇକି ପା ଏସି ଫେସି ନଗେଇକି ବାହା ହବୁ, ସିଏ ଯୋଉ ମଜା। ଆଜବେଷ୍ଟ ନଗେଇନ, ଏପଟେ ପବନ ଯାଉ, ସେପଟେ ବାହାରିଯିବା। ତାହେଲେ ପବନ ଯିବା ଆସିବା କରୁଥିବାରୁ ଭାରି ଡିଷ୍ଟର୍ବାନ୍ସ ହବ, ସେଇଥିପାଇଁ ବାହା ହେଇପାରିବୁନି। ନାଲଗୁଡ଼ି ଉଡ଼ିକି ପୁରା ନାଲା ପକେଇ ଦଉଛି ଗୋଟେ। ଆଉ ହୋ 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 ହୋ। ଭାରି ପ୍ରୋବ୍ଲେମ। ନା ନା, ଏଇ କଥାଟା ଶ୍ୱଶୁର କହିଲେ ନା ଶାଶୁ କହିଲେ ନା ଝିଅ କହିଲେ ନା ଝିଅର ଭାଇ କହିଲା? ଶ୍ୱଶୁର ଟୋଟାଲ କହୁଛନ୍ତି। ଟୋଟାଲ କହୁଛନ୍ତି ସମସ୍ତେ ମିଶିକି ବେଞ୍ଚ ଉପରେ ବସିଥିବେ ସମସ୍ତେ ଆଉ ଟିଉସନ କରିଥିବେ। ମାନେ ସରକାରଙ୍କ ପାଖରେ ଦାବି କଣ ରହୁଛି ତମର? ଇନ୍ଦିରା ଆବାସ ଦେନେ ବାହା ହେମି, ନଦେନେ ବାହା ହେମିନି। ଆଉ ଲେଖିଦେମି ଲାଷ୍ଟକୁ। ଆଉ ମୁଁ ବାହା ନ ହେବାର ଦାୟୀ ସରକାର। ଆଚ୍ଛା, ରିଜନ ହଉଛି ଇନ୍ଦିରା ଆବାସ। କେତେ ଥର ଦୌଡ଼ିଲଣି? ଦୌଡ଼ିଲେଣି, ଦି ତିନି ଥର ଦୌଡ଼ିଲେଣି। କାଗଜ ପତ୍ର ଦିଆ ହେଇଯାଇଛି, ଆସିନେ ଦିଆ ହବ କହୁଛନ୍ତି ଆଉ। ନେତା କହୁଛନ୍ତି ଅଫିସର କରିବ, ଅଫିସର କହୁଛନ୍ତି ନେତା କରିବ, କିନ୍ତୁ କିଏ କରିବ ଫାଇନାଲ ଏପର୍ଯ୍ୟନ୍ତ ହେଇନି। ଏପଟେ ଶ୍ୱଶୁର ଘର ଅଟକିକି ରହିଛନ୍ତି। ସେ ଝିଅ ଯଦି ଆଉ କାହା ହାତରେ ଦେଇଦେଲେ? ମୁଁ ବାହା ହେମିନି, ରହିଯିମି ଆଉ କଣ। ଇନ୍ଦିରା ଆବାସ ପାଇଁ ବାହାଘର ବି ରହିଗଲା।